ଆଜ୍ଞା ନମସ୍କାର। କାଲି ରାକ୍ଷୀ ପୂର୍ଣ୍ଣମୀ ଆମେ ଛକରୁ ଭାଇ ପାଇଁ ରାକ୍ଷୀ କିଣିବା ପାଇଁ ଅନେଶତ ମାର୍କେଟ ଯାଇଥିଲୁ। ଦୁଇଟା ମସିଣା ଆଣିଲୁ। ବଗ ରହୁଛି ଗଛ ଏ ଗଛ ମାନଙ୍କରେ ବଗ ରହୁଛି କି ଗାଡ଼ିରେ ହଗି ଦେଇছে କି ଆମେ ଆଇଛୁ ମୋ ଭାଇ ପାଇଁ ରାକ୍ଷୀ କିଣି। କାଲି ଆମ ଘରକୁ ଯିବୁ। ମସିଣା ଯାଉଛୁ ରାକ୍ଷୀ କିଣି। ଚାଲ ଦେଖିବା ଆଉ। ଯାଉଛୁ ଆମ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। କାଲି ଭିଡ଼ିଓ କରିଥିଲେ। ଏଠି ଧୂପେଶ୍ୱର ବାଟରେ ରହିଛୁ। ମୋତେ ରଖିଦେଇ ଆସିବି ସେ ଥଣ୍ଡା ପିଇବା ପାଇଁ। ଚାଲ ଦେଖିବା ଦୋକାନରେ ଥଣ୍ଡା ପିଉଛେ। ପୁଅ ପୁଅ ମୋତେ ଦେ ଥଣ୍ଡା। ଆଏନ ଏ ଆଏନ ଥଣ୍ଡା ଦେ ଦବନି ପୁଅ। ହେଲମେଟା ଧର କାଟିଲା ହାତଟା। ପଡ଼ି ଯାଉଛି। ମୋତେ ଦେଲା ଟିକେ ଥଣ୍ଡା। हाँ खाइबु म खाइ तुम्हारे 300 टଙ୍କା ଆସିବ 300 ଟଙ୍କା ଅଛି 100 ଟଙ୍କା ଆମେ ଆଣତ आपको कौन दे दे नो ଆମେ ତ ଆସି ନାହିଁ କାରଣ ଚୁଟିକିରା ପୁରା ଅଡୁଆ ରେ ଦେଖଲ ନା ଖରା ରହିବୁ ଗୀତା ବାଧେ ବୋଲି ଚୁଟି ଆবার ଝଟ ହେଇଯାଇଛି। ଭାଇଟେ ଫୋନ କରିଲା 90 ଟଙ୍କା ହେଲା ନା ଆଉ ସକାଳୁ ଦିଟା ଦେଇଦେବ। ଥଣ୍ଡାଟା ପିଇ ଦିଅ ଯିବା ଭାରି। ଆଉ କଣ ବାଟ ନା ପୁଅ ଖାଇ ନା ଏଇଟା ଟିକେ ଏଇଟା ପିଉଛୁ ତା ସାଇଡ୍ ଉଦା କରିସାରିଲାଣି। ଢାଲି ସାଇଡ୍ରେ ଦୋକାନରେ ପହଞ୍ଚିଲା ଏକା। যাও কিনে আন দো। ନନ୍ଦନକାନନ ସେଇଠି ଅଛି। ନନ୍ଦନକାନନ ହଁ ଯିବା ବେଗିଆ ଇଆଡ଼େ ଯିବା ନନ୍ଦନକାନନ। ଚାଲ କିଣିବା ତାହେଲେ ଦୋକାନ ଯାଉ କିଣିକି ଆଣିବ। ଏଇଟା ନନ୍ଦନକାନନ ସେଇଠି ସେଇଟା ଏଠି କିଣିବା ପାଇଁ ଯାଉଛୁ ଦୋକାନକୁ। ନନ୍ଦନକାନନ ପହଞ୍ଚି ଯାଇଛୁ। ଯାଇଛୁ ଦୋକାନକୁ ଆଣିବା ପାଇଁ। ଯିବା ଆଉ କମ୍ ବାଟ ରହିଲା। ନନ୍ଦନକାନନ ପାଖରେ ଆମ ଘର ଏଇଟା ହେଲା ମେନ୍ ରୋଡ଼ଟା। ହଁ ଭାଇଟା ଏଇଟା ଗୋଟେ କାଙ୍ଗାଳିଆଟା ପଇସା ଦେବାକୁ ପଡ଼ିବ ବୋଲି କହୁଛି ରୂପାଟା ଆଣିଛି କି। এটা ডুপ্লিকেট রূপাটা বুলি গাইলু কয়তরা লাগলো এ কাই ভাউজ চেহারা দেখাও কাই দেখু দাম ভাই এ বাহার বুলি গাইলু পরা এই কোন জায়গা যাই জোড়ে বগরা হবুଛନ୍ତି এই জায়গা যাই
କହୁଛି ବଗରା ହଗୁ ଏଇଟା ଏଇଟା କୁଆଡ଼େ ଗଲେ ଭାଇ ସେଇଟା ଆମ ଦେଇ ଘର ଲଗାଉନ ଫ୍ୟାନ୍ ଲଗା ଦେଖ ଏଟା କିଏ ଏଟା କିଏ ଏଟା କିଏ ରାକ୍ଷୀ ବାନ୍ଧିବା ଆମେ ରାକ୍ଷୀ ବାନ୍ଧିକି ଆଇଲୁ ମୋ ଭଉଣୀ ମୋର ମତେ 150 रुपये ଦେଲେ